କାଲି ନା ମୁଁ ମୋ ଛୁଆକୁ ନେଇକି ମାର୍କେଟ ଯାଇଥିଲି ଆଉ ସେଠାରେ ସେ ଆଇସ୍କ୍ରିମ୍ ଖାଇବ ବୋଲି ବହୁତ ଜିଦ୍ଦି କରୁଥିଲା। ଏତେ ଛୋଟ ଛୁଆକୁ ପ୍ୟାକେଟ୍ ବାଲା ଆଇସ୍କ୍ରିମ୍ ଦେବା କ'ଣ ଭଲ? ତ ଯେମିତି ସେମିତି ବୁଝେଇକି ତାକୁ ଘରକୁ ନେଇ ଆସିଲି। ଆଉ ଆଜି ତା ଖୁସି ପାଇଁ ମୁଁ ଗୋଟେ ହେଲ୍ଦି ଆଇସ୍କ୍ରିମ୍ ତିଆରି କରୁଛି। ତ ଏଠାରେ ମୁଁ ଗୋଟେ କପ୍ ମଖାନା, 1/4 କପ୍ ଆଲମଣ୍ଡସ୍, 1/4 କପ୍ କାଜୁ, 3-4 ଚାମଚ କିସମିସ୍, 10-12ଟି ଡେଟ୍ସର ମଞ୍ଜି ଛଡ଼େଇକି ଏଠାରେ ଆଡ଼୍ କଲି ଆଉ ଗୋଟେ କପ୍ କ୍ଷୀର ଦେଇକି ଅଧ ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଥିଲି। ଆଉ ତାପରେ ଏହି ସବୁକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେଲି। ଆଉ ଏହାର ଟେଷ୍ଟ ଟିକେ ଆଉ ଟିକେ ବେଟର୍ ବନେଇବା ପାଇଁ ମୁଁ ଏଠାରେ 2 ଚାମଚ କୋକା ପାଉଡ଼ର, 2 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରିକି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ତାପରେ ଆଇସ୍କ୍ରିମ୍ ମୋଲ୍ଡରେ ମୁଁ ଏଇ ସବୁ ବ୍ୟାଟରକୁ ଆଡ଼୍ କଲି। ଛୋଟ ଛୁଆଙ୍କ ପାଇଁ ଏଇ ଖରାଦିନେ ଏଇ ଆଇସ୍କ୍ରିମ୍ ବହୁତ ହେଲ୍ଦି। ଖରାଦିନ ତ ସବୁ ଛୁଆ ପିଲା ଖାଲି ଆଇସ୍କ୍ରିମ୍ ଖାଇବା ପାଇଁ ଜିଦ୍ଦି କରୁଥାନ୍ତି। କ୍ରିମ୍ ଚିନି ମିଶା ପ୍ୟାକେଟ୍ ବାଲା ଆଇସ୍କ୍ରିମ୍ ମୋତେ ଟିକେ ବି ପସନ୍ଦ ନାହିଁ। ମୋ ଛୁଆକୁ ଦେବା ପାଇଁ ମୁଁ ସବୁବେଳେ ଟ୍ରାଏ କରେ ତାକୁ ହେଲ୍ଦି ଜିନିଷ ଖୁଆଇବା ପାଇଁ। ଓଭର ନାଇଟ୍ ମୁଁ ଏହାକୁ ଫ୍ରିଜରେ ରଖିଦେଇଥିଲି। ମୋ ଛୁଆ ଆଜି ବହୁତ ଖୁସି ଅଛି କି ତାକୁ ଆଜି ଆଇସ୍କ୍ରିମ୍ ଖାଇବା ପାଇଁ ମିଳିବ। ଆଉ ଏହା ଏତେ ଟେଷ୍ଟି ଥିଲା ଯେ ଆପଣମାନେ ଜାଣି ବି ପାରିବେନି ଯେ ଏହା ବିନା କ୍ରିମ୍ ଆଉ ଚିନିରେ ତିଆରି ହେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।